ମୁଁ ତାଙ୍କୁ କଣ କରେ ବହିଟିକୁ ଧୋଇ ଦେଇକି ତାଙ୍କୁ ଏ ମାଉସୀ ଅନ୍ଧ ମଉସା ଅଛି ଟିକେ ତାଙ୍କୁ କଣ ଦେ କକା ରବି କକା ଗୌର ଦେଇ ଅମକ ଭାଇ ସମକ ମାଉସୀ ମଗେଇ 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 ଅନ୍ଧ ମଉସାକୁ ନେଇକି ମୁଁ ଆମ ଗାଁ ପାର କରିକି ଛାଡ଼ିକି ଯାଉଥିଲି ଏବଂ ସେଥିପାଇଁ କି ମୁଁ ସ୍କୁଲରେ ଡେରିରେ ପହଞ୍ଚୁଛି। ବହୁତ ଥର ଏମିତି ହେଇଛି ଯାହାପରେ ମୁଁ ମାଡ଼ ବି ଖାଇଛି। ସ୍କୁଲ गेट बंद ହେଇଯିବ ମୋତେ କାଫି ସାରା ପନିଶମେଣ୍ଟ ଦିଆଯାଇଛି ସେଥିପାଇଁ କି। କିନ୍ତୁ ମୁଁ ମୋର ଏଇ ଯୋଉ ଅଭ୍ୟାସଟା ଥିଲା ସେତେବେଳେ କେବେ ବଦଳିଲା ନାହିଁ କାହିଁକିନା ମୁଁ ସେ ଅନ୍ଧ ମଉସାକୁ ଦେଖିଲା ପରେ ମୁଁ କେବେ ରାସ୍ତା କ୍ରସ୍ କରିକିରି ସେଇ ବାଟ ଅନ୍ୟ ପିଲା ସ୍କୁଲ ଯାଉଥିଲେ କିନ୍ତୁ ମୁଁ ଯାଇପାରିଲି ନାହିଁ। କମ୍ପ୍ଲେନ୍ ଆସିଲା ବାପାଙ୍କ ପାଖରେ ଯେ ସବୁଦିନ ତୁ ଘରୁ ତ 12 ସ୍କୁଲ ତୁ ଯାଉଛୁ ଟାଇମରେ ପହଞ୍ଚୁଛୁ ଡେରିରେ କାହିଁକି। ମୁଁ କହିଲି ବାବା ସେଠି ବାବା ବୋଲେ ମୋ ନନା ଡାକେ ମୁଁ କହିଲି ନନା ମୋତେ ଅନ୍ଧ ମଉସା ଭେଟ ହେଉଛନ୍ତି ତ ମୁଁ ତାଙ୍କୁ ପାର କରେଇକିରି ଯାଉଛି ଗାଁକୁ। ସେ କହିଲେ ଏତେ ପିଲା ଯାଉଛନ୍ତି ତୁ କାହିଁକି ଅନ୍ଧ ମଉସାକୁ ପାର କରେଇକି ଯାଉଛୁ। ମୁଁ କହିଲି ନନା ମୁଁ ଜାଣିନି ସେ ପ୍ରଶ୍ନର ଉତ୍ତର ମୁଁ ଜାଣିନି କିନ୍ତୁ ମୁଁ ତାଙ୍କୁ ପାର ହେଇପାରେନି ମୁଁ ତାଙ୍କୁ ନେଇକିରି ଆର ଗାଁକୁ ଆଉ ଯୋଉ ପିଲା ଆସେ ତାକୁ ହ୍ୟାଣ୍ଡ ଓଭର କରିକି ଯାଏ ଯେ ମଉସାକୁ ଟିକେ ନେଇଯାଉ ବୋଲି। ବହୁତ ବର୍ଷ ପରେ ମୋତେ ସେ ପ୍ରଶ୍ନର ଉତ୍ତର ମୁଁ ଖୋଜି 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 ପାଇଲି ଏଇଆ ଯେ ମୁଁ ବି ତାଙ୍କ ଭଳି ଜଣେ ଉଙ୍ଗାଳି ହେଉଥିବା ମଣିଷ ଥିଲି ଏବଂ ବହୁତ ବର୍ଷ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଗାଁରୁ ଆର ପଟ ଗାଁ ପାଖକୁ ଯିବା ପାଇଁ ଗୋଟେ ମଝିରେ ଦୁଇ ପଟେ ପୋଖରୀ ଥାଏ। ପଦ୍ମ ପୋଖରୀ ଗୋଟେ ଠାକୁର ପୋଖରୀ ଗୋଟେ ଏବଂ ମଝିରେ ଗୋଟେ ପତଳା ରାସ୍ତାଟେ। ତ ମୋର ଭୟ ଥାଏ କାଳେ ଅନ୍ଧ ମଉସା ପାଣିରେ ପଡ଼ିଯିବେ କି। ତେଣୁ କରିକି ମୁଁ ସ୍କୁଲରେ ମାଡ଼ ଖାଏ ପଛେ ମୁଁ ତାଙ୍କୁ ନେଇକି ସବୁବେଳେ ପହଞ୍ଚେଇକିରି ଯାଉଥିଲି। ଆର ଗାଁର ପିଲାକୁ ରିଲେ କରେଇକି ଯାଉଥିଲି ଭାଇ ତୋ ଗାଁକୁ ଟିକେ ନେଇଯାଉ ବୋଲି। ଏଥିପାଇଁ ମୁଁ ବହୁତ ଥର ମାଡ଼ ଖାଇଛି କିନ୍ତୁ ମୁଁ ଗର୍ବିତ ମୁଁ ଖୁସି ମୁଁ ମୋ ଭିତରେ ଆନନ୍ଦ ପାଉଛି ଯେ ମୁଁ ସେ ଉଙ୍ଗାଳି ହେଉଥିବା ମଣିଷ ସେ ଅନ୍ଧ ମଉସାଙ୍କର ଆଶୀର୍ବାଦରେ ଆଜି ଏଇଠି ଅଛି। ଆଉ ଯୋଉମାନେ ମୋତେ କ୍ରସ୍ କରି ଚାଲି ଯାଇଥିଲେ ସେମାନେ ଯୁଆଡ଼େ ଯିବା କଥା ତାଙ୍କର ଯାଇଥିଲେ ମୋତେ ସେଥିରେ କିଛି ଦୁଃଖ ନାହିଁ କି ମୋ ସେଥିପାଇଁ କୌଣସି ଆବିଳତା ମନ ଭିତରେ ନାହିଁ। ତ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରଣାମ ଜଣାଉଛି ଏବଂ ମୁଁ ବି ଆପଣମାନଙ୍କ ଭିତରେ ଜଣେ ମୁଁ ବି ଆଜି ଉଣ୍ଡାଳି ଗୁରୁଣ୍ଡି ଚାଲୁଛି। ଧନ୍ୟବାଦ। ଏଇ ଯୋଉ ସମୟ ଏ ମୁହୂର୍ତ୍ତ ଅଛି ନିଶ୍ଚିତ ଭାବରେ ମୋ ଭିତରେ ସାହୁ ହେଇକି ରହିବି। ମା ଦୁର୍ଗା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।